ରାବଣ ଏକ ଏମିତି ବ୍ୟକ୍ତିତ୍ୱ, ଯାହାକୁ ଶେଷ କରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ରାମ ଅବତାର ନେବାକୁ ପଡ଼ିଥିଲା। ଏକ ଏମିତି ରାଜା, ଯାହାକୁ ସାରା ଦୁନିଆ ଜାଣେ, ମହାଦେବଙ୍କ ସବୁଠୁ ବଡ଼ ଭକ୍ତ ଓ ନିଜ ସମୟର ସମସ୍ତଙ୍କଠୁ ବୁଦ୍ଧିମାନ। ରାମାୟଣ ଆମ ହିନ୍ଦୁ ଧର୍ମର ଏକ ଏମିତି ଗ୍ରନ୍ଥ, ଯାହା ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଉତ୍ସୁକତା ଥାଏ। ସେହି ଗ୍ରନ୍ଥର ମୁଖ୍ୟ ଚରିତ୍ରମାନଙ୍କ ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛି ରାବଣ। ଆଜି ସେହି ଚରିତ୍ରର କେତୋଟି ଅଜଣା ରହସ୍ୟକୁ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରାବଣର କାହାଣୀର ଆରମ୍ଭ ହେଉଛି ଭାଗବତ ପୁରାଣରୁ। କୁହାଯାଏ, ବୈକୁଣ୍ଠରେ ଭଗବାନ ବିଷ୍ଣୁଙ୍କ ପାଖରେ ଜୟ ଓ ବିଜୟ ନାମକ ଦୁଇଟି ଦ୍ୱାରପାଳ ଥିଲେ। ବ୍ରହ୍ମାଙ୍କ ଚାରୋଟି ପୁତ୍ର ଥିଲେ, ଯେଉଁମାନେ ଅପାର ତପୋବଳ ଓ ପବିତ୍ର କାରଣରୁ ଛୋଟ ବାଳକ ଭଳି ଦିଶୁଥିଲେ। ଦିନେ ଚାରିଜଣ ଯାକ ବୈକୁଣ୍ଠକୁ ଯାଇ ଭଗବାନ ବିଷ୍ଣୁଙ୍କ ସହ ସାକ୍ଷାତ କରିବା ପାଇଁ କଥା ହେଲେ। ଯେତେବେଳେ ବୈକୁଣ୍ଠର ଦ୍ୱାରରେ ପହଞ୍ଚିଲେ, ସେଠାରେ ଥିବା ଦ୍ୱାରପାଳ ଦ୍ୱୟ ତାଙ୍କୁ ଛୋଟ ବାଳକ ବୋଲି ମନେ କଲେ ଓ ଭଗବାନ ବିଷ୍ଣୁଙ୍କ ଆରାମ କରିବାର ସମୟ ବୋଲି କହି ବୈକୁଣ୍ଠକୁ ଯିବା ପାଇଁ ମନା କରିଦେଲେ। ବ୍ରହ୍ମାଙ୍କର ପୁତ୍ରମାନେ କହିଲେ, ଭଗବାନ ବିଷ୍ଣୁ ଭକ୍ତମାନଙ୍କ ପାଇଁ ସବୁବେଳେ ଉପଲବ୍ଧ ଥାଆନ୍ତି। ତାପରେ କ୍ରୋଧାନ୍ୱିତ ହୋଇ ଦ୍ୱାରପାଳ ଦୁହିଁଙ୍କୁ ଅଭିଶାପ ଦେଲେ, ଯାହାଦ୍ୱାରା ତାଙ୍କୁ ବୈକୁଣ୍ଠ ଛାଡ଼ି ଭୂଲୋକରେ ମଣିଷ ପରି ଜୀବନ ବିତାଇବାକୁ ପଡ଼ିବ। ଠିକ୍ ଏହି ସମୟରେ ଭଗବାନ ବିଷ୍ଣୁ ସେଠାରେ ପ୍ରକଟ ହେଲେ। ଜୟ ଓ ବିଜୟ ଏହି ଅଭିଶାପରୁ ମୁକ୍ତ ପାଇବା ପାଇଁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ କହିଲେ, ଏହା ଭଗବାନ ବ୍ରହ୍ମାଙ୍କ ପୁତ୍ରମାନଙ୍କ ଅଭିଶାପ, ତେଣୁ ଏହାକୁ ଫେରାଇ ହେବ ନାହିଁ। ଭଗବାନ ବିଷ୍ଣୁ ଜୟ ଓ ବିଜୟଙ୍କୁ ଦୁଇଟି ବିକଳ୍ପ ଦେଲେ। ପ୍ରଥମ ବିକଳ୍ପ ଅନୁସାରେ ସେମାନେ 7 ଜନ୍ମ ପାଇଁ ଭୂଲୋକରେ ବିଷ୍ଣୁଙ୍କ ଭକ୍ତ ରୂପେ ବଞ୍ଚିବେ ଓ ଦ୍ୱିତୀୟ ବିକଳ୍ପଟି ଥିଲା, ସେମାନେ 3 ଜନ୍ମ ପାଇଁ ପୃଥିବୀରେ ବିଷ୍ଣୁଙ୍କ ଶତ୍ରୁ ରୂପେ ରହିବେ। ଜୟ ଓ ବିଜୟ ଦ୍ୱିତୀୟ ବିକଳ୍ପ ବାଛିଲେ ଓ ଏହି ଅଭିଶାପ କାରଣରୁ ରାବଣ ଭୂଲୋକରେ ଜନ୍ମ ନେଲା। ମହାନ ଋଷି ବିଶ୍ରବା ଓ ରାକ୍ଷସମାନଙ୍କ ରାଜକୁମାରୀ କୈକେସୀଙ୍କ ଗର୍ଭରୁ ରାବଣ ଜନ୍ମ ହୋଇଥିଲା। ଏହି କାରଣରୁ ନିଜ ମାତାଙ୍କ ଗୁଣ ଅନୁସାରେ ରାକ୍ଷସମାନଙ୍କର ଗୁଣ ଓ ପିତାଙ୍କ ଗୁଣ ଅନୁସାରେ ତୀକ୍ଷ୍ଣ ଶକ୍ତି ପିଲାବେଳୁ ମହଜୁଦ ଥିଲା। ରାବଣ ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଥିଲା, ଯିଏ ନିଜ ସମୟରେ ସମସ୍ତଙ୍କଠାରୁ ଅଧିକ ଜ୍ଞାନୀ ଓ ବଳବାନ ଥିଲା। ସେ ଜୀବନରେ ଅତି କଠୋର ସାଧନା ଓ ତପ କରିଥିଲା, ଯେଉଁଥିପାଇଁ ସେ ଅପାର ତପୋବଳ ଓ ଅନେକ ଶକ୍ତି ପ୍ରାପ୍ତି କରିଥିଲା। ରାବଣ ଅଷ୍ଟସିଦ୍ଧି, ନଅ ନିଧି ସହିତ ହଜାର ସିଦ୍ଧି ପ୍ରାପ୍ତ କରିଥିବା କୁହାଯାଏ, ଯାହାଦ୍ୱାରା ସେ ଏତେ ଶକ୍ତିଶାଳୀ ଥିଲା ଯେ ତିନି ଲୋକରେ ତାହା ପରି ଶକ୍ତିଶାଳୀ ବ୍ୟକ୍ତି କେହି ନଥିଲେ। ରାବଣର 10ଟି ମୁଣ୍ଡ ଥିଲା ବୋଲି କୁହାଯାଏ। ଏହା ପଛରେ ମଧ୍ୟ ଏକ ବହୁତ ବଡ଼ ରହସ୍ୟ ଅଛି। ରାବଣର 10ଟି ମୁଣ୍ଡ ପଛରେ ତିନୋଟି ଅଲଗା ଅଲଗା ତଥ୍ୟ ଅଛି। ପ୍ରଥମ ତଥ୍ୟ ଅନୁସାରେ ରାବଣ ବ୍ରହ୍ମାଙ୍କର ତପସ୍ୟା କରିଥିଲା। ଭକ୍ତି ଭାବରେ ନିଜର ମୁଣ୍ଡ କାଟି ତାଙ୍କୁ ସମର୍ପିତ କରିଥିଲା। ଯେତେବେଳେ ସେ ନିଜର ମୁଣ୍ଡ କାଟେ, ସେତେବେଳେ ଆଉ ଗୋଟେ ମୁଣ୍ଡ ବାହାରି ଆସେ। ଏହିପରି ରାବଣ 10ଟି ମୁଣ୍ଡ ବ୍ରହ୍ମାଙ୍କୁ ଚଢ଼େଇଥିଲା। ଏଥିରେ ପ୍ରସନ୍ନ ହୋଇ ଭଗବାନ ବ୍ରହ୍ମା ରାବଣକୁ ଅମୃତତ୍ୱର ବରଦାନ ଦେଲେ, ଯାହାଦ୍ୱାରା ରାବଣର ନାଭି ଚକ୍ରରେ ଅମୃତ କୁଣ୍ଡର ସ୍ଥାପନା ହେଲା। ଏଥିପାଇଁ ଯେ କେହି ରାବଣର ମୁଣ୍ଡ ଯେତେ ଥର କାଟିଲେ ମଧ୍ୟ ତାହା ପୁଣି ସୃଷ୍ଟି ହୋଇଯାଉଥିଲା। ଦ୍ୱିତୀୟ ତଥ୍ୟ ଅନୁସାରେ ରାବଣର ପିତା ଋଷି ବିଶ୍ରବା ରାବଣ ପାଇଁ ଏକ ମଣିର ମାଳା ତିଆରି କରିଥିଲେ, ଯାହା ପିନ୍ଧିଲେ ଗୋଟିଏ ମୁଣ୍ଡର 10ଟି ପ୍ରତିବିମ୍ବ ଦେଖାଯାଉଥିଲା। ରାବଣ ଯୁଦ୍ଧ ସମୟରେ ସେହି ମାଳାକୁ ପିନ୍ଧୁଥିଲା। ତୃତୀୟ ତଥ୍ୟ ଅନୁସାରେ ରାବଣ ଛଅ ଶାସ୍ତ୍ର ଓ ଚାରି ବେଦରେ ମହାରତ ହାସଲ କରିଥିଲା। ଗୋଟିଏ ମୁଣ୍ଡରେ ଏତିକି ଜ୍ଞାନ ଅକଳ୍ପନୀୟ ଅଟେ। ତେଣୁ ରାବଣର 10ଟି ମୁଣ୍ଡ ଥିଲା ବୋଲି କୁହାଯାଏ। କୁହାଯାଏ, ରାବଣ ଗୋଟିଏ ଉତ୍ତମ ଶାସକ ମଧ୍ୟ ଥିଲା ଓ ଆଜି ପର୍ଯ୍ୟନ୍ତ ତାହାର ଶବକୁ ସଂରକ୍ଷିତ କରି ରଖାଯାଇଛି। ଏହାର ପ୍ରମାଣ ମଧ୍ୟ ଅଛି। କୁହାଯାଉଛି, କଳିଯୁଗର ଶେଷରେ ସେ ନିଜ ଶରୀରରେ ପ୍ରବେଶ କରି ବେଦ ଓ ଉପନିଷଦକୁ ଲିପିବଦ୍ଧ କରିବେ, କାରଣ ସେତେବେଳେ ସମ୍ପୂର୍ଣ୍ଣ ସଂସାର ଧ୍ୱଂସ ହୋଇସାରିଥିବ। ସେହି ଟପିକକୁ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଯଦି ଆପଣ ମହାଭାରତର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମାଙ୍କ ଅଭିଶାପ ଓ ଆଜି ବି ଲୋକଙ୍କ ସହ ସାମ୍ନାସାମ୍ନି ହେବାର କାହାଣୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓରେ କ୍ଲିକ୍ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।